ତ ସମସ୍ତଙ୍କ ତରଫରୁ ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଦେଖିପାରୁଥିବେ ମୋର ଡ୍ରେସିଂ ଟେବୁଲ, ତାକୁ ଆଜି ମୁଁ କ୍ଲିନ୍ କରିବି। କାହିଁକି ନା ବହୁତ ଦିନ ହେଲାଣି କ୍ଲିନ୍ କରିନି, ପୁରା ଧୂଳି ବସିକି ପୁରା ମାନେ ଅବସ୍ଥା ଆଉ ନାହିଁ ତା'ର। ତ ସେଥିପାଇଁ ମୁଁ ଭାବିଲି କି ଯାଉଛି ସଫା କରିଦେବି। ତ ଦେଖିପାରୁଥିବେ ମୁଁ ଏଇଟା ଗୋଟେ ସ୍କ୍ରିନ୍ ଦେଇଛି ଡ୍ରେସିଂ ଟେବୁଲ, ଯେ କହନ୍ତି ଡ୍ରେସିଂ ଟେବୁଲ ରୁମ୍ ଭିତରେ ରୁହେନି ବୋଲି। ତ ଯେହେତୁ ରୁମ୍ରେ ଅଛି, ତାକୁ ଗୋଟେ ଘୋଡ଼େଇ ଦେବା କଥା, ତ ମୁଁ ସେଇଟାକୁ ସ୍କ୍ରିନ୍ କରିଦେଇଛି ତା'ର। ତ ଏଗୁଡ଼ା ଟିକେ ଯାଉଛି ଆଜି ସଫା କରିବି। ସେପଟେ ୱାସିଂ ମେସିନ୍ରେ ପକାଇଛି ବେଡ଼ସିଟ୍ ହେକା, ସିଏ ତାକୁ ସଫା ହେଉଛି ସିଏ। ତ ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ସକାଳୁ ମୋ ଅଗାଧାରେ ଆଜି ଭିଡ଼ିଓ ବନାଇ ଦେଇଛି ଆପଣମାନଙ୍କ ପାଇଁ। ପୁଅ ବି ସ୍କୁଲ ପଳେଇଲାଣି। ମୁଁ କହି ରଖୁଛି ପୁଣି ଆଉ ଥରେ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ମୋର ବି ବହୁତ ଇଚ୍ଛା ପ୍ରକାଶ କରିବ ଯେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ କରିକିନା ଦେବା ପାଇଁ। ତ ଚାଲନ୍ତୁ ମୁଁ କେମିତି ସଜାଡ଼ୁଛି ଆପଣମାନଙ୍କୁ ଦେଖେଇବି। ମୋର ଏପଟେ ତିନିଟା ଥାକ, ଏପଟେ ବି ତିନିଟା ଥାକ, ଏତେ ଧୂଳି ହେଉଛି। ସବୁବେଳେ ମନେ ରଖିବେ ଗ୍ଲାସ୍ଟା କେବେ ଝାପ୍ସା ରଖିବେନି, ମଳି ହେବ ମାନେ ଏହାକୁ ପୋଛିବେ, କାହିଁକିନା ଝାପ୍ସା ଝାପ୍ସା ଦେଖାଗଲେ ତା'ର ମାନେ ମୁହଁଟା ଝାପ୍ସା ଦେଖାଗଲେ ଭଲ ନୁହଁ ବୋଲି କୁହନ୍ତି। ତ ଏଇଟାକୁ ତ ଦେଖନ୍ତୁ ମୁଁ ଏବେ ପୁରା ସଫା କରିଦେଲି, ସାଇଜ୍ରେ ପୁରା ରଖିଦେଲି। ଉପରେ ତା'ର ପୁଅର ଟେଡ଼ି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କ'ଣ ହେଲା। ସଫେଇ ଚାଲିଛି, ଆଉ ଗୋଟେ ଝାଡ଼ୁଟେ କିଣି ଦେଲେ ହବ। ସେଇ ପର୍ଯ୍ୟନ୍ତ ତ ଯେଉଁଟା ଆସୁନି ଦେଖିବ, ଛୋଟିଆ ଛୋଟିଆ ଝାଡ଼ୁ ଗୁଡ଼େ, ତାର ମାନେ ଯେଉଁଟା ଧରନ୍ତି ଯେଉଁଟା ମୁଣ୍ଡିଟା ବହୁତ ମୋଟା ଥାଏ, ଗାଁ ମାନଙ୍କରେ ସେଥିରେ ସବୁ ଓଳନ୍ତୁଲେ ନା ଆଉ କ'ଣ, ଲମ୍ବା ଲମ୍ବା ଝାଡ଼ୁ ଓଳାନ୍ତି। ହଁ ବାକି ଅଣ୍ଟା ନଇଁ ଝୋଟାରେ ଓଳେଇଲା ବେଳକୁ। ତମେ ଗାଧେଇକି ପଳେଇ ଆସିଲି, ଆରେ ଖାଇବନି କି? ଏଗାରଟା ବାଜିଲାଣି ଯେ, ଏଗାରଟା ପରେ ହେଲାଣି। ଅଳ୍ପ ତେଲରେ ବରା ଖାଇ ଦେବା, ସକାଳୁ ଖାଇଲେ ଏଗାରଟା ବାଜିଲାଣି ଆସିକି ଗାଧୁଆ ସରିଲା ଏବେ କେମିତି। ଟମାଟୋ ସସ୍ଟା ସରିଯାଇଛି ବୋଧେ, ନାହିଁ ପ୍ରେସରଟାକୁ ବସାଇ ଦିଏ ଆଳୁ ତାର ସିଝୁଥ, ତା ଭିତରେ ଆମର ଖିଆ ହେଇଯିବ। ଦେଖନ୍ତୁ ଏଇ ଅଳ୍ପ ତେଲରେ ବରା, ଦେଖନ୍ତୁ କାଲିର ବେଡ଼ସିଟ୍ଟା ମୁଁ ଆପଣମାନଙ୍କୁ ଦେଖାଇଥିଲି, ମୁଁ ତାକୁ ଆଜି ଖଟରେ ପକାଇ ଦେଇଛି, ବଢ଼ିଆ ଦେଖାଯାଉଛି ବି ଖଟକୁ। ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ କେମିତି ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆସି ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ଦେଇସାରିଲାଣି, ସନ୍ଧ୍ୟା ଦେଇକି ଚା ପିଇସାରିଲାଣି। ତ ଏବେ ଦେଖନ୍ତୁ କେତେ ଅଛି ସବୁ ଲୁଗାପଟା ଶୁଖେଇବା ପାଇଁ, ଦେଖନ୍ତୁ ସରି ଭାଙ୍ଗିକି ଥୋଇବା ପାଇଁ। ତ ମୁଁ ତାକୁ ଯାଉଛି ଭାଙ୍ଗିଦେବି,
ତମେ ଏନେ ଖାଇବ କି? ତମେ ଖାଇବ ଲଭ ଲଭ ଖାଇବ ଲଭ ଛାଣିଛି ଲଭ ଖାଇବେନି ବର୍ତ୍ତମାନ ଲଭ ହାଟ ହାଟ ଏଇଠିକି ଆସ ଯିଏ ଖାଇବ ଏଇଠିକି ଆସନ୍ତୁ ତ ଏବେ ରୋଷେଇବାସ ଆରମ୍ଭ ହେବ ରୋଷେଇମାନେ କ'ଣ ଆଜି ପିଠା ହେବ ପିଠଉ ଅଛି ପିଠା ହେବ ତ ଆଜି ସେ ଗୋଟେ ଅଗଲା ପ୍ରକାର ପିଠା କରୁଛନ୍ତି ଅଗଲା ପ୍ରକାର ପିଠା ଲେଡ଼ି ପଞ୍ଚ ଖାଇବେ ତ ଚାଲନ୍ତୁ ଦେଖିବା ସେ ପରିବା କଟାକଟି କରୁଛନ୍ତି କ'ଣ ପିଠା କରିବେ ବୋଲି ପରିବା କଟାକଟି କରୁଛନ୍ତି ହଁ କର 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 କାନରେ ଶୁଣୁଛନ୍ତି ଆସ୍ତେ ଦେଖିକି କାଟିବ ତାକୁ କ'ଣ କଦୁକସ କରିବ କଦୁକସ ପକଉନୁ ମାନେ ସେଟା ଆଗୁଆ ଲଗେଇଦେଲ କ'ଣ ଆଉ ଗୋଳେଇବନି କି ଏଇଟା ଆଜି କି ପିଠା କରୁଛ ତାର ନାଁ କ'ଣ ଇଏ ହେଉଛି ଭେଜିଟେବଲ୍ସ ପିଠା କ୍ୟାପ୍ସିକମ୍ ଇଏ ସବୁ ଏକା କଲର୍ ହେଇଯାଉଛି ଗ୍ରୀନ୍ ସବ୍ଜି କ'ଣ ଦେଖନ୍ତୁ ପିଠୋରେ ଆଗ ଟମାଟୋ ପଡ଼ିଗଲା ଟମାଟୋ ପକେଇ ଦେଇଛନ୍ତି ଛୋଟ ଛୋଟ କରିକି ତାପରେ ଝୁଡ଼ୁଙ୍ଗ ନା ସରି ଗାଜର ଗାଜର ପକେଇଲେ ତାପରେ ଝୁଡ଼ୁଙ୍ଗ ଝୁଡ଼ୁଙ୍ଗ ପକେଇକି ତାପରେ ପିଆଜ ପକା ହେଲା ତାପରେ କ୍ୟାପ୍ସିକମ୍ ସବୁ ପକେଇଦେବେ ଏମିତି ଲଙ୍କା ପକେଇବେ ଯେ ଲଙ୍କା ଖାଇବ ଆମର ଲଙ୍କା ପକା ହେଇନି ପଛରେ ପକା ହେବ ତାପରେ ଭଲସେ ତାକୁ ଏମିତି ଗୋଳେଇଦେବେ ଆଗ ଲୁଣ ପକେଇ ଦେଇଥିବି ଗୋଳେଇଦେବେ ତାପରେ ଭେଜିଟେବଲ୍ସ ପକେଇବେ ତାପରେ ଏମିତି ତାକୁ ଭଲସେ ଗୋଳେଇଦେବେ ତାପରେ କଢ଼େଇରେ ତେଲ ଦେଇକି ତାକୁ ଏମିତି ପିଠଉ ଦେଇଦେବେ ଦେଇକି ଘୋଡ଼େଇ ଦେବେ ଦୁଇ ତିନି ମିନିଟ୍ ଘୋଡ଼େଇ ଦେଲା ପରେ ତାପରେ